ଦର୍ଶକ ବନ୍ଧୁ, ନମସ୍କାର। ରୁହି ଯଶୋଦାଙ୍କ ସାମ୍ନାରେ ଚ୍ୟାଲେଞ୍ଜ କରିଥିବ ଯେ ମନ୍ଦିରକୁ ଭଲସେ ସଜେଇ ଦେବ ବୋଲି, ସେଇଟା ବି କେବଳ ଏକା। ହେଲେ ରୁହିକୁ ମାଧବୀ ଓ ରତନ ସାହାଯ୍ୟ କରିବେ ଆଉ ଖୁବ୍ ଶୀଘ୍ର ଧରା ପଡ଼ିଯିବେ। ତ ଯଶୋଦାଙ୍କ ସର୍ତ୍ତ ଥିଲା କି ଯଦି ଏଇ କାମ ଏକା ତୁ କରିଦଉ, ତାହେଲେ ରାମ ଅଗସ୍ତିର ଲୟର ଲାଇସେନ୍ସକୁ ମୁଁ କରେଇଦେବି। ହେଲେ ରୁହି ତ ସଫଳ ହେଇପାରିଲାନି। ତାପରେ ଯଶୋଦା ରାଗି ଯାଇ କହିବ, ଏଇଟା ହଉଛି ମୋର ତମ ପାଇଁ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ। ଆଉ ଥରେ ଯଦି ମତେ ଧୋକା ଦେବା ପାଇଁ ଚେଷ୍ଟା କରିବ, ତାହେଲେ ଗୋଟେ ସେକେଣ୍ଡ ଲାଗିବନି ତମକୁ ଆଉଟ୍ କରିବା ପାଇଁ। ତାପରେ ଜେଜେବାପା କହିବ, କାମିନୀ, ଏବେ ବି ସମୟ ଅଛି, ଏଇ ଚେଲା ଚାମୁଣ୍ଡା ମାନଙ୍କୁ ସମ୍ଭାଳ। ନହେଲେ ଯୋଉ ଟିକକ ଇଜ୍ଜତ ଅଗସ୍ତି ପରିବାରରେ ବାକି ଅଛି ନା, ସେଇଟା ବି ଖୁବ୍ ଜଲ୍ଦି ମାଟିରେ ମିଶିଯିବ। ଆଉ ଦେଖିବ, କିଛି ଦିନ ପରେ ଏ ଘରର ଛାତ ବି ଉଡ଼ିଯିବ। ଏପଟେ ଜେଜେମା ଏବଂ ରୁହି ଗୋଟେ ଭୟଙ୍କର ପ୍ଲାନ୍ ବନଉଛନ୍ତି ଦୁର୍ଗାଙ୍କୁ ଚିକି ବୋଲି ପ୍ରମାଣିତ କରିବା ପାଇଁ। ତ ରୁହି କହିବ, I, ସେ ଦୁର୍ଗା ହେଉଛି ଚିକି, ଏଇଟା 100% ସିଓର। ହେଲେ ମୋ କଥା କାହିଁକି ସମସ୍ତେ ବିଶ୍ୱାସ କରୁନାହାନ୍ତି? ସେ ଚିକି ହେଇ ମତେ ଯେତିକି ହଇରାଣ କରୁଥିଲା, ଏବେ ଦୁର୍ଗା ହେଇକି ତାଠୁ ଅଧିକ ହଇରାଣ କରୁଛି। ତ ଜେଜେମା ବି ଚିକିଙ୍କୁ ଦୁର୍ଗା ବୋଲି ବିଶ୍ୱାସ କରିନେଇଥିଲା। ତ ଜେଜେମା କହିବ, ଠିକ ଅଛି ସିଆ, ତାହେଲେ ଗୋଟେ କାମ କରିବା। ଯଦି ସେ ସତରେ ଚିକି, ଆଉ ତା ସହିତ କଣ କଲେ ଚିକିଙ୍କୁ କଷ୍ଟ ହବ, ସେଇଟା ମୁଁ ଭଲ ଭାବରେ ଜାଣିଛି। କାଲି ଦେବୀ ମାଙ୍କ ସାମ୍ନାରେ ମୁଁ ତାକୁ ଉଚିତ ଜବାବ ଦେବି, ମୋ ରାମ ସହିତ ତୋର ଏନଗେଜମେଣ୍ଟ କରିକି। ଆଉ ଯଦି ସେ ଚିକି ହେଇଥାଏ, ତାହେଲେ ତାକୁ କଷ୍ଟ ନିଶ୍ଚୟ ହବ, ସେ କଥା ସେ ସହିପାରିବନି। ତାହେଲେ ଦର୍ଶକ ବନ୍ଧୁ, ଏମାନଙ୍କ ପ୍ଲାନ୍ କଣ ସତରେ ସଫଳ ହବ କି?